ଆମେ କନ୍ସର୍ଣ୍ଣ ହେଉଛୁ ଯେ ଓଡ଼ିଆ ପିଲା ଆଉ ବାବୁ ହୋଇପାରିବେନି, ଇଏ ଗୋଟିଏ ଚକ୍ରାନ୍ତର ଶିକାର ହୋଇଛନ୍ତି। ଅଭିଭାବକମାନେ ଆଜି ଚିନ୍ତିତ, ତାଙ୍କ ପିଲାମାନେ ଆଉ ବାବୁ ହେବେନି, ଇଏ କେବଳ ଦାଦନ ଯିବା ପାଇଁ ଜନ୍ମ ହୋଇଛନ୍ତି, ଇଏ ହେଉଛି ଦୁର୍ଭାଗ୍ୟଜନକ। ନାଇଁ, ସତକୁ କମ୍ବଳ ଘୋଡ଼େଇଲେ କ'ଣ ସତଟା ଲୁଚିଯିବ କି? ଇଏ ରାଜ୍ୟରେ 23 ବର୍ଷର ସରକାର, 24 ବର୍ଷ ହେବା ପାଇଁ ଯାଉଛି, ଏଥିରେ ରୂପାନ୍ତିକରଣ କେଉଁ ଭଳିଆ ରହୁଛି? ଯଦି ରୂପାନ୍ତିକରଣକୁ ଆମେ ଭାବିବା ଯେ ଖାଲି ରଙ୍ଗ ଦେଇଦେବା ଆଉ ଡେସ୍କ ଟେବୁଲ ଦେଇଦେବା, ଅଧ୍ୟାପକମାନଙ୍କୁ ଟିଚରମାନଙ୍କୁ ଆମେ ନଦେବାନି, ଶିକ୍ଷକମାନେ ସ୍କୁଲରେ ରହିବେନି, ଡ୍ରପ୍ ଆଉଟ୍ କଥା ଚିନ୍ତା କେଉଁଠୁ କରୁଛନ୍ତି? ବର୍ତ୍ତମାନ ଆଜି ମନେ ପଡ଼ୁଛି କି, ସର୍ବଭାରତୀୟ ସ୍ତରରେ ଯେତେବେଳେ ପାର୍ଲାମେଣ୍ଟରେ ରିପ୍ଲାଏ ଆସୁଛି, କେବଳ ଓଡ଼ିଶା କଥା ଆସୁନି ନା, ସବୁ ରାଜ୍ୟର କଥା ଆସୁଛି, ଆଉ ସରକାରଙ୍କର ସେ ଡାଟା ଦବା ନେବା ବିଷୟରେ କ'ଣ ଅଛି? ଏ ତ ଗଣତନ୍ତ୍ରର ମନ୍ଦିରରେ ଏ କଥା ଯେତେବେଳେ କୁହାଯାଉଛି, ଏ ରାଜ୍ୟ ସରକାର ସେ ଦିଗରୁ ତତ୍ପରତା ପ୍ରକାଶ କରିବା କଥା। ଯେଉଁ ପ୍ରେସ୍ ନୋଟ୍ ଦେଇଛନ୍ତି ସେଥିରେ ମାର୍ଚ୍ଚ ମାସରୁ ଚିଠି ଦେଇଛନ୍ତି ବୋଲି କହୁଛନ୍ତି, ଫଲୋଅପ୍ କାହିଁ? ସେ କାହିଁ ଭାରତ ସରକାରଙ୍କ ପାଖେ ତଥ୍ୟ ଦବା ନେବା କଥା ସାଧାରଣ ଜନତାଙ୍କ, ନା ଡ୍ରପ୍ ଆଉଟ୍ ସେଥିରେ କନ୍ସର୍ନ ଅଛନ୍ତି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।